ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ଯେଉଁମାନଙ୍କର ସନ୍ତାନ ହେଉନଥିବ ସେମାନେ ନିଜ ଘରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖି ପୂଜା କରନ୍ତୁ ଏବଂ କଦଳୀ ସହିତ ଏକ ମୟୂର ଚନ୍ଦ୍ରିକା ଖାଆନ୍ତୁ। ଦେଖିବେ ଖୁବ୍ ଶୀଘ୍ର ହିଁ ଶୁଭ ଫଳ ମିଳିବ। ବାସନ ମାଜିଲା ବେଳେ ବାସନର ଶବ୍ଦ କମ୍ ହେବା ଆବଶ୍ୟକ ଏବଂ ନାରୀମାନଙ୍କ ହାତର ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଆବଶ୍ୟକ, କାରଣ ଅତି ଉଚ୍ଚ ଶବ୍ଦ ହେବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଏ। ଏହା ମନେ ରଖିବେ, ଦୁର୍ଗା ପୂଜା ସମୟରେ ସପ୍ତମୀ ଠାରୁ ଦଶମୀ ମଧ୍ୟରେ ଯଦି ମଙ୍ଗଳବାର ପଡ଼ିଥାଏ, ତେବେ ସେହିଦିନ ମା ଦୁର୍ଗାଙ୍କ ନାମରେ 108 ଆହୁତି ହୋମ କରି ଯଦି କୌଣସି ମାନସିକ କରନ୍ତି, ତେବେ ତାହା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏହା ସର୍ବଦା ମନେ ରଖିବେ, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ସର୍ବଦା ପଶ୍ଚିମ ମୁଖା କରି ସ୍ଥାପନା କରିବା ଉଚିତ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ଏହି କଥା ମନେ ରଖିବେ, ଗୋମାତା ଯଦି କାନ୍ଦନ୍ତି ତେବେ ଆପଣଙ୍କର 6 ମାସ ମଧ୍ୟରେ କିଛି ବିପଦ ପଡ଼ିବ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ଅଶୁଭ ହେବ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ, ତେବେ ଆପଣଙ୍କର ବିପଦ ଟଳି ଯାଇଥାଏ। ପୁରୁଷ ଅପେକ୍ଷା ନାରୀଙ୍କୁ ଅଧିକ ଶ୍ରେଷ୍ଠ ଆସନ ଦେବା ଉଚିତ, କାରଣ ପୁରୁଷଙ୍କ ଅପେକ୍ଷା ନାରୀମାନେ ଆହାରରେ 2 ଗୁଣା, ବୁଦ୍ଧିରେ 4 ଗୁଣା, ସାହସରେ 6 ଗୁଣା ଏବଂ କାମରେ 8 ଗୁଣା ହୋଇଥାନ୍ତି ଏବଂ ସବୁଠାରୁ ବଡ଼ ଗୁଣ ହେଉଛି ସନ୍ତାନ ପ୍ରସବ କରିବା, ଯାହା ପୁରୁଷମାନଙ୍କର ନାହିଁ। କଲମରେ ନିଜ ଦେହରେ କେବେ ବି କିଛି ଲେଖିବେ ନାହିଁ, କାରଣ ଏହା କଲେ ଭଗବାନ ଗଣେଶ ଅସନ୍ତୁଷ୍ଟ ହୁଅନ୍ତି। ଛୋଟ ପିଲାମାନଙ୍କର ଦାନ୍ତ ରଗଡ଼ା ଦୂର କରିବା ପାଇଁ ଏକ ତୁଳସୀ କାଠି ଚନ୍ଦନ ପେଡ଼ିରେ ଘୋରି ସେଥିରୁ ଟୋପାଟିଏ ନେଇ ଶୋଇବା ବେଳେ ପିଲା ମୁଣ୍ଡରେ ଲଗାନ୍ତୁ। ଦେଖିବେ ପିଲାମାନଙ୍କର ଦାନ୍ତ ରଗଡ଼ା ଅତି ଶୀଘ୍ର ହିଁ ଦୂର ହୋଇଯିବ। କୌଣସି ଯାତ୍ରା ସମୟରେ ଗାଈର ଦେହରେ ଯଦି କାଉ ବସିଥିବା ଦେଖିବେ, ତେବେ ଅନେକ ଶୁଭ ହୋଇଥାଏ, କିନ୍ତୁ ଯଦି ଗାଈର ଲାଞ୍ଜରେ କାଉ ବସିଥିବା ଦେଖିବେ, ତେବେ ଅଶୁଭ ହୋଇଥାଏ। ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହେବ। ନିଜ ଘରେ ଶଙ୍ଖ ବଜାଇବା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବଜାନ୍ତୁ ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖ ଘରେ ରଖିଲେ ଅନେକ ଶୁଭ ହୋଇଥାଏ। ଏହା ସବୁବେଳେ ମନେ ରଖିବେ, ଗୋଟିଏ ହାତ ଉଠାଇ ଭଗବାନ ହୁଅନ୍ତୁ କିମ୍ବା ମଣିଷ, କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ଯଦି ନମସ୍କାର କରିବେ, 2 ହାତରେ କରିବେ କିମ୍ବା କେବଳ ମୁଣ୍ଡ ନୁଆଇଁ ନମସ୍କାର କଲେ ମଧ୍ୟ ଚଳିବ, ମାତ୍ର ଗୋଟିଏ ହାତ ଉଠାଇ କାହାରିକୁ କେବେ ନମସ୍କାର କରିବେ ନାହିଁ। ଏହି କଥା ମନେ ରଖିବେ, କଲିକତରା ଏବଂ ଜୁଳୁଜୁଳିଆ ପୋକ ଯଦି ଆପଣଙ୍କ ଘରେ ପ୍ରବେଶ କରନ୍ତି, ତେବେ ଆପଣଙ୍କର ଅଶୁଭ ହୋଇଥାଏ। ତେଣୁ ପ୍ରତିକାର ପାଇଁ ଘରର ଦକ୍ଷିଣ ଦିଗରେ କିଛି ତେଲ ଢାଳି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.